मो प्रिय माने प्रभु जीशु नाम अभिनंदन ज्ञापन करुछि। आज एक विशेष दिन अटे। जानती कौन आज अटे? अंतर्जातीय पितृ दिवस अटे। प्रभुଙ୍କ ଲୋକମାନେ ଏହାକୁ ଆମ୍ଭେମାନେ ସମଗ୍ର ବିଶ୍ୱରେ ପାଳନ କରାଯାଉଥିବାର ଦେଖିବାକୁ ପାରୁଛୁ। ପ୍ରାୟତଃ ମାତୃ ଦିବସ ସମ୍ବନ୍ଧରେ ସମସ୍ତେ ଜାଣନ୍ତି। ତାମିଲରେ ଏହାକୁ ଅନ୍ନୟର ଦିନମ ବୋଲି କୁହାଯାଏ। ଏହାର କାରଣ ମା ମାନଙ୍କ ଠାରୁ ଆମ୍ଭେମାନେ ପ୍ରାୟତଃ ଅତ୍ୟଧିକ ପ୍ରେମକୁ ପାଇଥାଉ। କିନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ ବାପାମାନେ ମଧ୍ୟ ଆମ୍ଭମାନଙ୍କୁ ଅର୍ଥାତ୍ ତାହାଙ୍କ ପୁତ୍ରକନ୍ୟାମାନଙ୍କୁ ମାଙ୍କ ସମ ହିଁ ପ୍ରେମ କରିବାର ଆମ୍ଭେମାନେ ଦେଖୁ। ଏହି ଦୁଇ ଜଣଙ୍କର ପ୍ରେମ ପ୍ରାୟତଃ ଏକ ପ୍ରକାରର, କିନ୍ତୁ ସେମାନଙ୍କ ପ୍ରକଟୀକରଣ ଯେଉଁ ପ୍ରକାର ସେମାନେ ପ୍ରେମକୁ ପ୍ରକାଶ କରିଥାନ୍ତି ତାହା ହୁଏତ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। କିନ୍ତୁ ପ୍ରଭୁଙ୍କ ଲୋକମାନେ ଆମ୍ଭମାନଙ୍କୁ ସବୁଠାରୁ ଅଧିକ ପ୍ରେମ ଆମ୍ଭମାନଙ୍କ ପିତା ପରମେଶ୍ୱର ହିଁ ଆମ୍ଭମାନଙ୍କୁ କରିଥାନ୍ତି। ପରମେଶ୍ୱର ଆମ୍ଭମାନଙ୍କର ପିତା ଅଟନ୍ତି, କିନ୍ତୁ ଅନ୍ୟ ପାର୍ଶ୍ୱରେ ସେ ମାତା ତୁଲ୍ୟ ମଧ୍ୟ ଆମ୍ଭମାନଙ୍କୁ ଯତ୍ନ ନିଅନ୍ତି। ଆଉ ଅନ୍ୟ ପ୍ରକାରେ ଗୀତ ସଂହିତା 103 ପଦରେ ଯେପରି କୁହାଯାଏ, ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ଆମ୍ଭମାନଙ୍କୁ ମା ଏବଂ ବାପାଙ୍କର ଉଭୟଙ୍କ ପ୍ରେମ ଆମ୍ଭମାନଙ୍କୁ ସମାନ ଭାବେ ଯେ ଆବଶ୍ୟକ ରହିଅଛି, ଏହା ଆମ୍ଭେମାନେ ଭଲ ଭାବରେ ବୁଝିବା ଆବଶ୍ୟକ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ ପିତା ଆମ୍ଭମାନଙ୍କୁ ଯେ ରୂପେ ପ୍ରେମ କରନ୍ତି, ଆମ୍ଭମାନଙ୍କ ମାତା ମଧ୍ୟ ତଦ୍ରୂପ ପ୍ରେମ କରିଥାନ୍ତି। କିନ୍ତୁ ଅନେକ ସମୟରେ ମା ଯେହେତୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରିଥାଏ, ତେଣୁ ସେ ପିତାଙ୍କର ସମସ୍ତ ବ୍ୟବହାରକୁ ପିତାଙ୍କୁ ମନା କରିଥାଏ ଯେ ଛୁଆମାନଙ୍କ ପ୍ରତି ନ କରିବା ଦରକାର। ପୁଅ ଯଦି ଶୋଇଥିବ ବା ଝିଅ ଯଦି ଶୋଇଥିବ, ପାଠ ପଢ଼ୁନଥିବ, ତେବେ ହିଁ ମା ତାକୁ ପ୍ରେମରେ ବ୍ୟବହାର ଦେଇଥାନ୍ତି। କିନ୍ତୁ ବାପା ଏ ସମସ୍ତ ବିଷୟକୁ କେବେ ମଧ୍ୟ ପ୍ରେମରେ କହନ୍ତି ନାହିଁ। ଅନୁଶାସନ ସହିତ ତାଙ୍କର ପ୍ରେମକୁ ଆମ୍ଭେମାନେ ଦେଖିବାକୁ ପାଇଥାଉ। ପ୍ରଭୁଙ୍କ ଲୋକମାନେ ଏହିପରି ପିତା ପରମେଶ୍ୱର ଯେ କି ଈଶ୍ୱର ଅଟନ୍ତି, ତାହାଙ୍କ ପ୍ରେମ ମଧ୍ୟ ଆମ୍ଭମାନଙ୍କ ପାଇଁ ଏହିପରି ଅଟେ। ସେ ଯାହାକୁ ପ୍ରେମ କରନ୍ତି ତାହାକୁ ମଧ୍ୟ ସେ ଶାସନ କରିବାର ଆମ୍ଭେମାନେ ଦେଖୁ। ତେବେ ଆଜି ଯଦି ଆମ୍ଭେମାନେ ଈଶ୍ୱରଙ୍କ ପ୍ରେମକୁ ପାଇପାରିଅଛୁ, ତେବେ ଆମ୍ଭମାନଙ୍କ ଜୀବନ ଧନ୍ୟ ଅଟେ। ଯେହେତୁ ଯେ ତାହାଙ୍କ ପ୍ରେମକୁ ପାଇଅଛି, ତାହାକୁ ସେ ସମସ୍ତ ମନ୍ଦରୁ ରକ୍ଷା କରିବା ପାଇଁ ସଦା ସର୍ବଦା ଶାସନ କରନ୍ତି। ଯଦି ଆମ୍ଭେମାନେ ପିତାଙ୍କ ଠାରୁ ଈଶ୍ୱରଙ୍କ ଠାରୁ ଶାସନ ବା ଅନୁଶାସିତ ହେଉନାହୁଁ ବା ପାଉନାହୁଁ, ତେବେ ଏକ ବଡ଼ ପ୍ରଶ୍ନ ଆମ୍ଭେମାନେ ନିଜକୁ ପଚାରିବା ଆଜି ଦରକାର ରହିଛି ଯେ ପ୍ରକୃତରେ କ'ଣ ପିତା ପରମେଶ୍ୱର ମୋତେ ପ୍ରେମ କରୁଅଛନ୍ତି? ପ୍ରଭୁଙ୍କ ଲୋକମାନେ ଏକ ବ୍ୟକ୍ତିଙ୍କ ପ୍ରତି ଯଦି ପ୍ରେମ ଥିବ, ତେବେ ତାହାକୁ ଆମ୍ଭେମାନେ ସର୍ବଦା ମଙ୍ଗଳ କରିବା ପାଇଁ ଚେଷ୍ଟା କରିବା। ଯେହେତୁ ପ୍ରେମ ହିତ ଜନ୍ମାଇଥାଏ, ମଙ୍ଗଳ ଚେଷ୍ଟା କରିଥାଏ। ଏଣୁ ଆମ୍ଭେମାନେ ଯଦି ପରସ୍ପରକୁ ପ୍ରେମ କରୁଅଛୁ, ତାହା ପରିବାର ମଧ୍ୟରେ ହେଉ କିମ୍ବା ମଣ୍ଡଳୀ ମଧ୍ୟରେ ହେଉ, ତେବେ ଆମ୍ଭେମାନେ ତାହାର ଦୋଷକୁ ଅନ୍ୟ ସାମ୍ନାରେ ନ କହି ତାହାକୁ ଏକାନ୍ତରେ ଆମ୍ଭେମାନେ ବୁଝାଇବା ବା ନିଜର ଲୋକ ହେଲେ ଆମେ ତାକୁ ଶାସନ କରି କହିବା, ଏପରି କରନ୍ତୁ ନାହିଁ ଯେପରି ଆମମାନଙ୍କ ଗୃହମାନଙ୍କରେ ବାପାମାନେ ଆମ୍ଭମାନଙ୍କ କରନ୍ତି। ଆମ୍ଭେମାନେ ଯେତେବେଳେ ବଡ଼ ହୋଇଯାଉ, ସେତେବେଳେ ଆମ୍ଭେମାନେ ଏହିପରି କହିଥାଉ ଯେ ବାପାଙ୍କ ସକାଶୁ ଆଜି ମୁଁ ଏହି ସ୍ଥାନରେ ପହଞ୍ଚି ପାରିଅଛି। କିନ୍ତୁ ମା କୌଣସି ପ୍ରକାରେ ନିଜ ପୁଅ ଝିଅମାନଙ୍କୁ ଶାସନ କରିବାର କଥା ଆମେମାନେ ଦେଖୁନାହୁଁ। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ ଆମମାନଙ୍କ ମା, ଆମମାନଙ୍କ ବାପାମାନେ ଆମମାନଙ୍କୁ ଯେ ରୂପ ପ୍ରେମ କରନ୍ତି, ତାଠାରୁ ବହୁତ ଅଧିକ ମାତ୍ରାରେ ପିତା ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଅଛନ୍ତି। ଏଣୁ ଆସନ୍ତୁ ଆମେମାନେ ପରମେଶ୍ୱରଙ୍କୁ ସ୍ତୁତିର ବଳି, ଧନ୍ୟବାଦର ବଳି ଉତ୍ସର୍ଗ କରିବା। ଯେହେତୁ ତାହାଙ୍କ ଦୟା ଆମମାନଙ୍କ ପ୍ରତି, ତାହାଙ୍କ ପ୍ରେମ ଆମମାନଙ୍କ ପ୍ରତି ସେ ଯଥେଷ୍ଟ ମାତ୍ରାରେ ରଖିଅଛନ୍ତି। ପୁଣି ପ୍ରତିଦିନ ତାହାଙ୍କ କରୁଣା ଆମମାନଙ୍କୁ ସେ ପ୍ରଦାନ କରି ଆସୁଅଛନ୍ତି। ତେବେ ଆସନ୍ତୁ ଆପଣମାନେ କ'ଣ ପରମେଶ୍ୱରଙ୍କ ପ୍ରେମ ନିମନ୍ତେ, ତାହାଙ୍କ ଦୟା ନିମନ୍ତେ, ତାହାଙ୍କୁ ଧନ୍ୟବାଦ ଦେବା ନିମନ୍ତେ ପ୍ରସ୍ତୁତ ଅଟନ୍ତି? ଆସନ୍ତୁ ପିତା ପରମେଶ୍ୱର, ପ୍ରଭୁ ତୁମକୁ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରଭୁ ତୁମର ସମସ୍ତ ମଙ୍ଗଳଦାନ ପାଇଁ,
ସମସ୍ତ କରୁଣା ପାଇଁ ବିଶେଷ କରି ତୁମର ଅପରିମେୟ ଅନନ୍ତ କାଳସ୍ଥାୟୀ ପ୍ରେମ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସ୍ୱର୍ଗୀୟ ପିତା ଆମମାନଙ୍କୁ ସାହାଯ୍ୟ କର ତୁମ ପ୍ରେମକୁ ବୁଝିବା ପାଇଁ, ପୁଣି ପ୍ରେମରେ ହିଁ ରହିବା ପାଇଁ କରୁଣା କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍ ଆମେନ୍।